ନମସ୍କାର, ମୁଁ ଭବାନ ସାର୍। ଓଡ଼ିଆ କମ୍ପ୍ୟୁଟର କ୍ଲାସ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର କ୍ଲାସ୍ରେ ଆମେ ପଢ଼ିବୁ ଆପ୍ଲିକେସନ୍ ସଫ୍ଟୱେୟାର। ତ ଆପ୍ଲିକେସନ୍ ସଫ୍ଟୱେୟାର, କମ୍ପ୍ୟୁଟରରେ ଦୁଇ ପ୍ରକାର ସଫ୍ଟୱେୟାର ରହିଥାଏ। ଗୋଟେ ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର, ଆଉ ଗୋଟେ ହେଉଛି ସିଷ୍ଟମ୍ ସଫ୍ଟୱେୟାର। ଆଜିର କ୍ଲାସ୍ରେ ମୁଁ ସିଷ୍ଟମ୍ ସଫ୍ଟୱେୟାର ବିଷୟରେ ବେଶୀ କିଛି କହୁନାହିଁ। ଆଉ ଗୋଟେ କ୍ଲାସ୍ରେ ମୁଁ ତା ବିଷୟରେ ଡିସ୍କସନ୍ କରିବି। ତ ଆପ୍ଲିକେସନ୍ ସଫ୍ଟୱେୟାର କହିଲେ ଆମେ କ'ଣ ବୁଝୁ? ଆପ୍ଲିକେସନ୍ ସଫ୍ଟୱେୟାର କେଉଁଗୁଡ଼ାକ ଆପ୍ଲିକେସନ୍ ସଫ୍ଟୱେୟାର କୁହାଯାଇଥାଏ? ସାଧାରଣ ଯେଉଁ ସଫ୍ଟୱେୟାର ଦ୍ୱାରା ୱାର୍କ ହୋଇଥାଏ, ତାହାକୁ ଆପ୍ଲିକେସନ୍ ସଫ୍ଟୱେୟାର ବୋଲି କୁହାଯାଇଥାଏ। ଯେମିତିକି MS Office 2003, MS Office 2007, Macromedia, Adobe Photoshop, tutorial, custom software, ଏସବୁ ସଫ୍ଟୱେୟାରକୁ କ'ଣ କୁହାଯାଇଥାଏ ନା ଆପ୍ଲିକେସନ୍ ସଫ୍ଟୱେୟାର ବୋଲି କୁହାଯାଇଥାଏ। ଯେଉଁ ସଫ୍ଟୱେୟାର ମାଧ୍ୟମରେ ଆମେ କମ୍ପ୍ୟୁଟରରେ ବିଭିନ୍ନ ପ୍ରକାରର କାମ ସହଜରେ କରିପାରିଥାଉ, ଡେଭଲପ୍ କରିପାରିଥାଉ, ମାନେ ଡାଟା, ର ଡାଟାର ଡେଭଲପ୍ କରିପାରିଥାଉ। ତ ତାପରେ ଜାଣିବା କମ୍ପ୍ୟୁଟର ଲାଙ୍ଗୁଏଜ୍ ସ୍କ୍ରିପ୍ଟିଂ। କମ୍ପ୍ୟୁଟରରେ ଲାଙ୍ଗୁଏଜ୍ କ'ଣ? ଲୋ ଲେଭଲ୍ ଲାଙ୍ଗୁଏଜ୍, ଯେମିତିକି ମେସିନ୍ ଲାଙ୍ଗୁଏଜ୍ ଆଉ ଆସେମ୍ବଲି ଲାଙ୍ଗୁଏଜ୍। କମ୍ପ୍ୟୁଟରରେ ଦୁଇ ପ୍ରକାରର ଲାଙ୍ଗୁଏଜ୍, ଲୋ ଲେଭଲ୍ ଦୁଇ ପ୍ରକାର ଲାଙ୍ଗୁଏଜ୍ ଅଛି। ଗୋଟେ ହେଲା ମେସିନ୍ ଲେଭଲ୍ ଲାଙ୍ଗୁଏଜ୍, ଆଉ ଗୋଟେ ହେଉଛି ଆସେମ୍ବଲି ଲାଙ୍ଗୁଏଜ୍। ତ ମେସିନ୍ ଲାଙ୍ଗୁଏଜ୍ କ'ଣ ନା those language instruction are directly executed by CPU, executed by CPU. CPU ସହିତ ଡାଇରେକ୍ଟଲି ଦେଇ ଯେଉଁ ଲାଙ୍ଗୁଏଜ୍, ଯେମିତିକି ଆପଣ ଜାଣିଥିବେ ଯେ ପ୍ରଥମେ କମ୍ପ୍ୟୁଟର କ'ଣ ନା ବାଇନାରୀ ଡିଜିଟ୍ରେ ବୁଝିଥାଏ, ଏହାପରେ ଆମକୁ ଆମ ଲାଙ୍ଗୁଏଜରେ ସେ ପ୍ରୋଭାଇଡ଼ କରିଥାଏ। ତ assembly language, the endeavor of giving machine language instruction are name structure, that means bit strings of instruction of machine language are give name here. High level language ସେମିତି ରହିଲା। High level language, the user friendly language, more natural language than assembly language. Natural language ମାନେ ପ୍ରାକୃତିକ ଜିନିଷ, ଯେଉଁ ଜିନିଷ ଗୁଡ଼ାକ କମ୍ପ୍ୟୁଟର ସହଜରେ ବୁଝିପାରେ। ପ୍ରଥମେ ଯେତେବେଳେ କମ୍ପ୍ୟୁଟର ଥିଲା, ପ୍ରଥମ କରି କମ୍ପ୍ୟୁଟର, ସେତେବେଳେ ସେ ଡାଇରେକ୍ଟଲି ଲାଙ୍ଗୁଏଜ୍ ବୁଝିପାରୁନଥିଲା, ବଟ୍ ଡେଭଲପ୍ ହେବା ଫଳରେ ସେ ବହୁତ ଗୁଡ଼ିକ ଜିନିଷ ଜାଣିପାରୁଛି। ତ ଏଇ ହାଇ ଲେଭଲ୍ ଲାଙ୍ଗୁଏଜ୍ ଭିତରେ କ'ଣ କ'ଣ ଯାଉଛି ନା C, C++ ଯାଉଛି। ତାପରେ ଆମେ ଜାଣିବା ଟାଇପ୍ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟର କେତେ ପ୍ରକାରର, କ'ଣ କ'ଣ? ଯେମିତିକି analog computer. An analog computer is a form of computer that use continuous physical phenomena such as electrical, mechanical or hydraulic qualities model the problem being solved. ଏଇ ଯେଉଁ ଆମର ଏନାଲଗ୍ କମ୍ପ୍ୟୁଟର ଭିତରେ କ'ଣ କ'ଣ ଯାଉଛୁ ନା ଥର୍ମାମିଟର ଗୋଟେ, ଆମେ ଯେଉଁ ନ୍ୟାଚୁରାଲ୍ ଥର୍ମାମିଟର ବ୍ୟବହାର କରୁଛୁ ଗୋଟେ ଡିଜିଟାଲି, ଏବଂ speed meter, petrol pump indicator, multimeter, ଏସବୁ ଜିନିଷ କ'ଣ କ'ଣ ଯାଏ ନା ଏଗା ସବୁ ଆମର ଏନାଲଗ୍ କମ୍ପ୍ୟୁଟର ଭିତରେ ଯାଏ। ଏନାଲଗ୍ କମ୍ପ୍ୟୁଟରର ଉଦାହରଣ। ସେହିଭଳି ଭାବରେ ଡିଜିଟାଲ କମ୍ପ୍ୟୁଟର, ସାଧାରଣ ଭାବରେ ବିଭିନ୍ନ ଦୋକାନମାନଙ୍କରେ ଆପଣ ଯେଉଁ ଦେଖୁଥିବେ କମ୍ପ୍ୟୁଟର, ସେ ସବୁ ଏନାଲଗ୍ କମ୍ପ୍ୟୁଟର। ଏନାଲଗ୍ କମ୍ପ୍ୟୁଟର ଡେଫିନେସନ୍ କ'ଣ ରହିବ ନା a computer that perform calculation and logical operation with contents represented as digit, usually in the binary number system. Binary numberଟା ମନେ ରଖିଥିବେ ସବୁବେଳେ 1001। ପ୍ରଥମେ କମ୍ପ୍ୟୁଟର ଯେତେବେଳେ ବି କୌଣସି ଜିନିଷକୁ ଆମେ କମ୍ପ୍ୟୁଟରକୁ ପ୍ରଦାନ କରିଥାଉ, ସେ ପ୍ରଥମେ 1001ରେ କନଭର୍ଟ ହେଇକି ନିଜେ ବୁଝିଥାଏ ଏବଂ ତାପରେ ଆମକୁ ସେ ପ୍ରୋଭାଇଡ଼ କରିଥାଏ, ଆମ ଲାଙ୍ଗୁଏଜରେ ପ୍ରୋଭାଇଡ଼ କରିଥାଏ। ଏହାପରେ ଆମେ ଜାଣିବା hybrid computer, a combination of computer those are capable of inputting and outputting in both digital and analog signal. A hybrid computer system setup offers a cost-effective method of performing complex simulation. ମାନେ କ'ଣ? ମାନେ ହାଇବ୍ରିଡ଼ କମ୍ପ୍ୟୁଟରଟା କ'ଣ ନା ଏନାଲଗ୍ କମ୍ପ୍ୟୁଟର ଆଉ ଆମର କ'ଣ ଗଲା, ଡିଜିଟାଲ କମ୍ପ୍ୟୁଟର ଦୁଇଟା ମିଶିକି ବନାଯାଇଛି, ହେଲା କି? ତ ଆହୁରି ଜାଣିବା, ବହୁତ କିଛି ଜାଣିବା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଓଡ଼ିଆରେ ବିଭିନ୍ନ କମ୍ପ୍ୟୁଟର ବିଷୟରେ ବିବରଣୀ ଜାଣନ୍ତୁ। Thank you to watch my video.